ଆଜି 74ତମ ସ୍ୱାଧୀନତା ଦିବସ ପାରାଦୀପ ବନ୍ଦର ପକ୍ଷରୁ ନିଡ଼ାମ୍ବର ସହ ଗୋପବନ୍ଧୁ ଷ୍ଟାଡିୟମଠାରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ବନ୍ଦର ଅଧ୍ୟକ୍ଷ ରିକେଶ ରୟ। କୋଭିଡ୍ କଟକଣା ଯୋଗୁଁ କୌଣସି ସ୍କୁଲ ବା କଲେଜ ଛାତ୍ରଛାତ୍ରୀଙ୍କୁ ପ୍ୟାରେଡ୍ ପାଇଁ ଅନୁମତି ଦିଆଯାଇନଥିଲା। ସୀମିତ ଅତିଥି କୋଭିଡ୍ ଯୋଦ୍ଧାଙ୍କ ସମେତ 3 ପ୍ଲାଟୁନ୍ ଫୋର୍ସ ଯବାନଙ୍କ ଗହଣରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଅଭିଭାଷଣରେ ପାରାଦୀପ ବନ୍ଦର ମହାମାରୀ କରୋନା ସମୟରେ କିପରି 1 ନମ୍ବର ବନ୍ଦର ହୋଇଥିଲା ଓ 65 ଶଯ୍ୟା ବିଶିଷ୍ଟ ଏକ କୋଭିଡ୍ ହସ୍ପିଟାଲ ନିଜସ୍ୱ ଖର୍ଚ୍ଚରେ ନିର୍ମାଣ କରିଥିଲେ ଏବଂ ସେଠାରେ କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି, ଶେଷରେ ବିଭିନ୍ନ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସେମାନଙ୍କ ଅଭିଭାବକଙ୍କୁ ପ୍ରଦାନ କରାଯାଇଥିବା ବେଳେ କରୋନା ସଂକ୍ରମଣରୁ ଭଲ ହୋଇ ଆସିଥିବା 2 ଜଣ CISF ଯବାନ, ବନ୍ଦର ହସ୍ପିଟାଲର ଡାକ୍ତର କର୍ମଚାରୀ, ମେରାଇନ୍ ବିଭାଗର କର୍ମଚାରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ସେହିପରି ସ୍କୁଲମାନଙ୍କରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।